ହଠାତ୍ ଘରକୁ କୁଣିଆ ଆସିଲେ ଆମେ ଏ ପ୍ରକାର ଥାଳି କେମିତି ବନେଇବା ଆଉ ଛୋଲେ କେମିତି ବନେଇବା ଚାଲନ୍ତୁ ଦେଖିବା ଆଜି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ଆମର ଆଜି ଆମେ ଛୋଲେ କେମିତି ବନାଉଛୁ ବା କାବୁଲି ବୁଟ କେମିତି ବନାଯାଏ। ପ୍ରଥମେ ଆମେ ନେବା ଏଇଟା ଗୋଟେ ପେଷ୍ଟ ବନେଇଛି ମୁଁ, ଯେଉଁଥିରେ କି ଅଦା, ରସୁଣ ଏବଂ ପିଆଜକୁ ନେଇକି ବାଟିଛି। ତାକୁ ଏଇଟା ନେଇଛି ମୁଁ ଦୁଇଟା ବଡ଼ ବଡ଼ ପିଆଜ, ତାକୁ ଚୁନା ଚୁନା କରି କାଟି ଦେଇଛି। ତାପରେ ନେଇଛି ମୁଁ ଏଇଟା ଦୁଇଟା ବଡ଼ ଟମାଟୋ, ତାକୁ ବି ଚୁନା ଚୁନା କରି କାଟି ଦେଇଛି। ଆପଣ ଚାହିଁଲେ ତାକୁ ବାଟି ବି ପାରିବେ। ବାସ୍ ଏତିକି ଜିନିଷ ହିଁ ଦରକାର। ଏଇଟା ଗୋଟେ ମସଲାର ମିଶ୍ରଣ ନେଇଛି ମୁଁ, ଯେଉଁଥିରେ କି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ, ସେଇଟାକୁ ନେଇକି ଗରମ ପାଣି ଦେଇ ତାକୁ ଟିକେ ମିଶାଇ ଦେଇକି 10-15 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଆମେ ଏଇଟା ନେଇଛେ 150 ଗ୍ରାମ ଛୋଲେ ବା କାବୁଲି ବୁଟ, ତାକୁ କୁକର୍ରେ ଭଲସେ ଧୋଇକି 4ଟା ସିଟି ପର୍ଯ୍ୟନ୍ତ ସିଝେଇ ଦେବା। ସିଝେଇଲା ବେଳେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ହେଙ୍ଗୁ। ବାସ୍ ଏତିକି ଜିନିଷ ହିଁ ଦରକାର। ତାପରେ ଚାଲନ୍ତୁ ଆରମ୍ଭ କରିବା। ଏଇ ଏବେ ଆମେ ନେଇଛେ ଗୋଟେ ପ୍ୟାନ୍, ସେଥିରେ ଆମେ 3-4 ଚାମଚ ଦେଇଛେ ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇଯିବ ତାପରେ ଆମେ ଦେବା ସେଥିରେ ଇଏ ଦେଖନ୍ତୁ କିଛି ନେଇଛେ ମୁଁ ଗୋଲମରିଚ। ଗୋଲମରିଚ ଆମେ ନେବା 4-5ଟା ଖଣ୍ଡେ। ତାପରେ ନେଇଛି କିଛି ମୁଁ ଜିରା, ଏଇଟା ନେଇଛି ମୁଁ ତେଜପତ୍ର, ଆଉ 2ଟା ନେଇଛି ମୁଁ ଲବଙ୍ଗ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଏଇଟା ଦେଇକି ଭାଜିଦେବା, ଟିକେ ଟିକେ ହାଲକା ଉଷୁମ ହେଇଯିବ, ବାସ୍ ସେତିକି ହିଁ ଆମେ ଭାଜିବା। ଏଇଟା ଆଉ ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ଦେବା ପିଆଜ। ପିଆଜ ଦେବା ଆଗରୁ ଯଦି ଆପଣ ଚାହିଁବେ ଏଥିରେ ଆଉ ଟିକେ ହେଙ୍ଗୁ ବି ଦେଇପାରିବେ। ପିଆଜକୁ ଆମେ ହାଲକା ଗୋଲାପି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆମକୁ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ହାଲକା ଗୋଲାପି ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ତାପରେ ଏଇଟା ଦେଇଛେ ଆମେ ଟମାଟୋ। ଟମାଟୋକୁ ବି ଆମେ ଟିକେ ଭଲସେ ଭାଜିଦେବା। ଟମାଟୋ ଭାଜିବା ସାଙ୍ଗେ ସାଙ୍ଗେ ଟମାଟୋ ପକାଇ ଦେଇ ସାରିଲା ପରେ ଆମେ ସେଥିରେ ସାଙ୍ଗେ ସାଙ୍ଗେ କିଛି ସମୟ ଭାଜି ଦେଇକି ସେଥିରେ ଆମେ ଦେବା ଆମର ବାକି ସବୁ ମିଶ୍ରଣ। ଦେଖନ୍ତୁ ମୁଁ ଏବେ ଟମାଟୋକୁ ଭାଜି ଦେଉଛି। ଏଇସବୁ ମିଶ୍ରଣରେ ଆମେ ଦେବା ସର୍ବପ୍ରଥମେ ମୁଁ ଏଇଟା ନେଇଛି ଅଧା ଚାମଚ ଲୁଣ। ଲୁଣ ପକାଇ ସାରିଲେ ତାକୁ ପୁଣି ଆମେ ଭାଜିଦେବା। ଯେତେବେଳେ ବି ଆମେ ତରକାରୀ କି ଟମାଟୋ ୟୁଜ୍ କରୁଛେ, ଯେତେବେଳେ ବି ତରକାରୀ ଡାଲି ଯାହା ବି ଫୁଟାଇଲା ବେଳେ ଆମେ ଟମାଟୋ ଯଦି ଦେଉଛେ, ସେଥିରେ ସାଙ୍ଗେ ସାଙ୍ଗେ ଟମାଟୋ ପକାଇ ସାରିଲା ପରେ ପରେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେବ ନା ଟମାଟୋଟା ଏକ ତ ଜଲ୍ଦି ସିଝି ବି ଯିବ, ପୁଣି ସେଥିରୁ କିଛି ପାଣିଟା ଯେଉଁ ଛାଡ଼ିଯାଏ ସେଥିରେ ଆମର ମସଲା ବି ଭଲସେ ସିଝିଯାଏ। ଦେଖନ୍ତୁ ଟମାଟୋ ଆମେ ଭାଜିଦେଲେ, ଏଇ ଦେଖନ୍ତୁ ପାଣି ବି ବାହାରିଗଲା। ତାପରେ ଆମେ ଦେବା ଏଥିରେ ଅଦା, ରସୁଣ, ପିଆଜ ଯେଉଁ ବଟା ରଖିଥିଲେ ଆମେ, ସେଇଟା ଦେଇଦେବା ଆମେ 2ଟା ବଡ଼ ବଡ଼ ଚାମଚ। ତାକୁ ଭାଜିଦେବା। ଭାଜି ସାରିଲା ପରେ ଏଇ ଦେଖନ୍ତୁ ଆମର ଏଇଟା ଭଜା ହେଇଯାଉଛି। ୟା ପରେ ଆମେ ଦେଇଦେବା ଆମର ଏଇ ଯେଉଁ ହଳଦୀ ଗୁଣ୍ଡ ଟିକେ। ଆମେ ସେଇ ମସଲାରେ ତ ଦେଇଛେ, ସେଥିପାଇଁ ଆମେ ଏଥିରେ ବହୁତ କମ୍ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଆମେ ଦେଇସାରିଲେ ଏଥର ଦେଖନ୍ତୁ, ଯଦି ଆପଣ ଚାହିଁବେ ଏଥିରେ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ପକାଇ, ଯାହାକୁ କି ଆମେ ଦେଗି ମିର୍ଚ କହେ। ଏଇଟା ତ ରାଗ ନଥାଏ, ବାସ୍ କଲର୍ ପାଇଁ ଆମେ ତରକାରୀରେ ୟୁଜ୍ କରେ। ଏଇ ଦେଖନ୍ତୁ ଆମେ ପକାଇଦେଲେ ଏଥିରେ 1 ଚାମଚ ଦେଗି ମିର୍ଚ। ବର୍ତ୍ତମାନ ଆମେ ଏଇ ଯେଉଁ ମସଲା ଗୋଳିକି ରଖିଛେ ସେଇଟାକୁ ଦେଇଦେବା। ସେଥିରୁ ଆମେ ନେବା ଏଥିରେ 5ରୁ 6 ଚାମଚ ଏଇଟା ପକାଇଦେବା। ପକାଇକି ତାକୁ ଭଲସେ ଭାଜିଦେବା। ଆମେ ସବୁ ମସଲା ଏକା ସାଙ୍ଗେ ପକାଇଦେବା। ଆମେ ଯେଉଁ ପିଆଜ ଭାଜିଲେ ତାପରେ ଟମାଟୋ ଭାଜିଦେଲେ ସେଥିରେ ଆମର ଏଇଟା ଫାଇଦା ହେଇଯାଏ ଯେ ଆମକୁ ଆଉ ଅଲଗାରେ ପାଣି ଦେବାକୁ ପଡ଼ିବନି। ସେଇ ଯେଉଁ ଟମାଟୋ ଭାଜିଲା ବେଳେ ଆମର ଯେଉଁ ପାଣିଟା ବାହାରିବ ସେଥିରେ ଆମର ଏସବୁ କାମ ହେଇଯିବ। ଆମକୁ ଏକ୍ସଟ୍ରା ପାଣି ପକାଇବାକୁ ଦରକାର ପଡ଼ିବନି। ଏ ଦେଖନ୍ତୁ, ମୁଁ ସବୁ ମସଲା ପକାଇଦେଲି। ଭାଜିଦେବା ତାକୁ ଭଲସେ। ୟା ପରେ ଆମେ ଆକୁ 5 ମିନିଟ୍ ଭାଜିକି ଭଲସେ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏ ଦେଖନ୍ତୁ, ମୁଁ ଏଇଟା ଭାଜିଦେଲି। ଆକୁ ଏଥର ଆମେ ଢକ୍କନ ଲଗେଇକି ଛାଡ଼ିଦେବା। ଯଦି ଆପଣଙ୍କୁ ଆମର ଏ ପ୍ରସ୍ତୁତି, ଆମର ଏ ରୋଷେଇ ଭଲ ଲାଗେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଥିରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ବି ପ୍ରେସ୍ କରନ୍ତୁ ଏବଂ ନୂଆ ଦେଶ ନୂଆ ଭେଷକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆମର ଏ ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ୟା ପରେ ଆମେ କ'ଣ କରିବା? ଏଇଟା ଘୋଡ଼େଇ ଦେଲେ, ଯଦି ଆପଣ ଦରକାର ପଡ଼ିବ ପାଣି ଦରକାର, ତାହେଲେ ଆପଣ ଏକ୍ସଟ୍ରା ପାଣି ଦେବେ, ନଚେତ୍ ଏଇ ଯେଉଁ ଛୋଲେ ଆମେ ସିଝେଇକି ରଖିଛେ ଏତିକି ପାଣିରେ ହିଁ ଆମର ତରକାରୀ ବହୁତ ବଢ଼ିଆରେ ସିଝିଯିବ। ତ ଚାଲନ୍ତୁ ଆମେ ଏଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି। ଏବେ ଦେଖାଉଛି ଆପଣଙ୍କୁ କେତିକି ପାଣି ଅଛି ତରକାରୀରେ। ଦେଖନ୍ତୁ, ଆମକୁ ଏକ୍ସଟ୍ରା ପାଣି ଦେବାକୁ ଦରକାର ପଡ଼ିବନି। ଯଦି ଆପଣ ଚାହିଁବେ ଏଥିରେ ଆଉ ଟିକେ ଗ୍ରେଭି କରିବା ପାଇଁ, ତାହେଲେ ଆପଣ ପାଣି ଆହୁରି ଦେଇପାରିବେ। ଦେଖନ୍ତୁ, ମସଲା କେତେ ବଢ଼ିଆ ସେ ସିଝି ଯାଇଛି ଏବଂ ତରକାରୀର କଲର୍ ବି ଦେଖନ୍ତୁ। ଆମେ କିଛି ଏକ୍ସଟ୍ରା କଲର୍ ୟୁଜ୍ କରିନି, କିଛି ନାହିଁ, ବଟ୍ ଫିର୍ ବି କଲର୍ କେତେ ବଢ଼ିଆ ଆସିଛି। ତ ଫିର୍ ଚାଲନ୍ତୁ ଆମେ ୟାକୁ ଛୋଲେ ସହିତ ମିଶାଇ ଦେବା ଏବଂ ଦେଖିବା ଆମର କାବୁଲି ବୁଟ ତରକାରୀ ଯେଉଁ ଆମେ କରିଛେ। ଏ ଦେଖନ୍ତୁ, ତେଲ ବି ବହୁତ ଭଲ ଭାବେ ଛାଡ଼ି ଯାଇଛି। ଯେଉଁ କୁହନ୍ତି ନା, ତେଲ ଛାଡ଼ିଗଲେ ତରକାରୀର କଲର୍ ବହୁତ ଆସେ ବଢ଼ିଆରେ। ଏ ଦେଖନ୍ତୁ, ଆମେ ଏଇ ଛୋଲେ ରଖିଛେ। ଓପ୍ସ, ସରି, ଏଇଟା ପଡ଼ିଗଲା ଟିକେ। ଏଇଟା ଆମେ ଏଥିରେ ମିଶାଇ ଦେଲେ, ଆପଣଙ୍କ ଘରେ କୁଣିଆ ଆସିଲେ ଆପଣ ବହୁତ ଶୀଘ୍ର 5 ମିନିଟ୍ରେ ଏ ଜିନିଷ ବନେଇକି, ଏ ତରକାରୀ ବନେଇକି ସର୍ଭ କରିପାରିବେ। ବାସ୍, ଭାତ ବନେଇଦେଲେ, ଛୋଲେ ବନେଇଦେଲେ, ଆମର ଛୋଲେ ବିଲକୁଲ 5 ମିନିଟ୍ରେ ରେଡ଼ି ହେଇଗଲା। 5 ମିନିଟ୍ ଭିତରେ ଆପଣଙ୍କର ପୁରା ଥାଳି ଦେଖନ୍ତୁ ରେଡ଼ି ହେଇକି ଆପଣ କୁଣିଆମାନଙ୍କୁ, ଆପଣ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ। ଯଦି ଆପଣଙ୍କୁ ଆଜିର ଡିଶ୍ ଆପଣ ଆଚ୍ଛା ଭଲ ଲାଗିଲା, ତାହେଲେ ଆମକୁ କମେଣ୍ଟ କରିକି ନିଶ୍ଚୟ ବତାନ୍ତୁ, ନିଶ୍ଚୟ କହିବେ, ନିଶ୍ଚୟ ବନେଇବେ। ଆମର ଆଜିର ପ୍ରସ୍ତୁତି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଆମର ଛୋଲେ ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଏଥର ଦେଖାଉଛି ଆପଣଙ୍କୁ ଆକୁ ସର୍ଭ କରିକି ଏବଂ ଟେଷ୍ଟ କରିବା। ଯଦି ଆପଣଙ୍କୁ ଆମର ଆଜିର ଏଇ ପ୍ରସ୍ତୁତି, ଆମର ଏଇ ଛୋଲେ ତରକାରୀ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ନୂଆ ଦେଶ ନୂଆ ଭେଷର ଆମର ଏ ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗିଲା ଆମକୁ ଆମ ଚ୍ୟାନେଲରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର।